ଓଡ଼ିଶାର ଯେତେ କଳା ସବୁ ଜଗନ୍ନାଥଙ୍କର ସେବାରେ ନିୟୋଜିତ। ମୁଁ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ, କୁଳପତି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର। ପ୍ରକୃତରେ ଆଜି ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଏବଂ ଓଡ଼ିଶା ଲଳିତ କଳା ଏକାଡେମୀ ଆନୁକୂଲ୍ୟରେ ଏଠି ଯେଉଁ ଆର୍ଟ ଗ୍ୟାଲେରୀ ପ୍ରତିଷ୍ଠା ହୋଇଥିଲା, ଆଜି ତାର ଏକ ଅନ୍ୟତମ ଶୁଭ ମୁହୂର୍ତ୍ତ। ଏବଂ ଏଠି ଯେଉଁ ଆର୍ଟ ଏକ୍ଜିବିସନ୍ ଆପଣମାନେ ଦେଖୁଛନ୍ତି, ବିଭିନ୍ନ ଫଟୋ ପେଣ୍ଟିଂ ଦେଖୁଛନ୍ତି, ଆ ମାଧ୍ୟମରେ ଗୋଟେ ବାର୍ତ୍ତା ଯାଉଛି, କେବଳ ଓଡ଼ିଶା ବା ଭାରତ ନୁହେଁ, ସମଗ୍ର ବିଶ୍ୱକୁ କେମିତି ଆମ ପରମ୍ପରା, ଆମ ସଂସ୍କୃତି, ଆମର ଐତିହ୍ୟ, ଆମର ବଡ଼ ଠାକୁର ଶ୍ରୀଜଗନ୍ନାଥ, ଆମର ପରମ୍ପରା, ଆମର ସ୍ଥାପତ୍ୟ, ଆମର କଳା, ଆମ ସଂସ୍କୃତିକୁ କେମିତି ଆମେ ବାହାରେ ପରିଚିତ କରାଇ ପାରିବା ଏବଂ ତାରି ମାଧ୍ୟମରେ ଆମେ ନିଜେ ପରିଚିତ ହେବା, ଇଏ ହେଉଛି ଗୋଟେ ସଂସ୍କୃତିର ପ୍ରାଣପୀଠ ଏବଂ ବିଶେଷ କରି ପୁରୀ। କାରଣ ଏଇ ଯେଉଁ ଏକ୍ଜିବିସନ୍ ଆପଣ ଦେଖୁଛନ୍ତି, ଯେଉଁ ଆର୍ଟ ଗୁଡ଼ିକ, ଗ୍ୟାଲେରୀ ଗୁଡ଼ିକ ଏଠି ସବୁ ସମସ୍ତଙ୍କ ସମ୍ମୁଖରେ ଏଠି ଏକ୍ଜିବିଟ୍ କରାଯାଇଛି, ତାରି ମାଧ୍ୟମରେ କେମିତି ଆମେ ଆମ ଜିନିଷକୁ, ଆମର ସଂସ୍କୃତିକୁ, ଆମର କଳାକୁ ଆମେ ବାହାରେ ବିକଶିତ କରିପାରିବୁ, ପ୍ରଚାରିତ ପ୍ରସାରିତ କରିପାରିବୁ ଏବଂ ଆମ ସ୍ୱାଭିମାନଙ୍କୁ ଅନ୍ୟମାନଙ୍କ ସମ୍ମୁଖରେ ଠିକଣା ଭାବରେ ଉପସ୍ଥାପିତ କରିପାରିବୁ, ତାହା ହେଉଛି ଆମର ଉଦ୍ଦେଶ୍ୟ। ଏବଂ ମୁଁ ସେଥିପାଇଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗକୁ ଏବଂ ଓଡ଼ିଶା ଲଳିତ କଳା ଏକାଡେମୀର କର୍ତ୍ତୃପକ୍ଷଙ୍କୁ ଏଇଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଏବଂ ଯେଉଁ କଳା ପ୍ରେମୀ ବନ୍ଧୁମାନେ ନିଜ ନିଜର କଳା ପ୍ରଦର୍ଶନ କରିଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ସେଇ କଳା ମାଧ୍ୟମରେ ସେ ଓଡ଼ିଶାର ଚିତ୍ରକୁ, ଓଡ଼ିଶାର ସ୍ଥାପତ୍ୟକୁ, ଓଡ଼ିଶାର ପରମ୍ପରାକୁ କେମିତି ସେ ବିକଶିତ କରିପାରୁଛନ୍ତି, ପ୍ରଚାରିତ ପ୍ରସାରିତ କରିପାରୁଛନ୍ତି। ସବୁ ଏକ କଳା ଓଡ଼ିଶାର, ଯେତେ କଳା ସବୁ ଜଗନ୍ନାଥଙ୍କର ସେବାରେ ନିୟୋଜିତ, ତେଣୁ ଆଜି କଳା ବଞ୍ଚି ରହିଛି ତାଙ୍କରି ପାଇଁକା, ତାଙ୍କରି ଆଶୀର୍ବାଦ, ତାଙ୍କରି କୃପା ବଳରୁ ଆମେ ଓଡ଼ିଆ ନିଜକୁ ଗର୍ବିତ ମନେ କରୁଛୁ। ଏଇଥିପାଇଁକା ଯେ ସବୁ ପ୍ରକାର କଳା, ମାଟି କାମଠୁ ଆରମ୍ଭ କରି ସୋଲ କାମଠୁ ରୂପା କାମ, ଚାନ୍ଦୁଆ କାମ, ଚିତ୍ର, ପଥର କାମ ସବୁ ତାଙ୍କ ସେବାରେ ନିୟୋଜିତ ବୋଲିକା ତାଙ୍କ ବଂଶାନୁକ୍ରମେ ଗଢ଼ି ଆସିଛି ଆଜି ଯାଏଁ। ଏବେ ସ୍ଥାନ ପୁନିଆରେ ପଟ୍ଟଚିତ୍ର, ଯେଉଁ ପଟ୍ଟଚିତ୍ର ବୋଲି ବିଖ୍ୟାତ ହେଇଛି ରଘୁରାଜପୁର, ପୁରୀ, ଭୁବନେଶ୍ୱର କରୁଛନ୍ତି, ତାର ମୂଳରେ ଅଛନ୍ତି ଶ୍ରୀ ଜଗନ୍ନାଥ। ଏବେ ଅଣସର ପଟି ପ୍ରସ୍ତୁତ ହେଇଥିବ ତିନି ବାଡ଼ର, ଏଇ ଶ୍ରୀକ୍ଷେତ୍ରରେ ପୁରୀରେ ଜଗନ୍ନାଥ ପହଣ୍ଡି ହେଇକିରି ଘରକୁ ଗଲା ପରେ ସେ ଚିତ୍ର ଗୁଡ଼ିକ ଆଣିକିରି ମନ୍ଦିରରେ ଟଙ୍ଗା ହେଇକିରି ପୂଜା ହବ। ଏସବୁ କଥା ଅଛି, ଆମେ ନିଜକୁ ଗର୍ବିତ ମନେ କରିବା, ଆମର କଳାକୁ ଚିହ୍ନିବା, କଳା ସାଧନା କରିବା। କିନ୍ତୁ ଆଉ ଗୋଟିଏ କଥା ହଉଛି, ଏତେ କଥା ହେଲା ପରେ ଯୋଉ କଳାକାର ମାନେ ଯେମିତି ରୋଜଗାର କ୍ଷମ ହେଇପାରିବେ ସେଥିପ୍ରତି ଟିକେ ନାକୁ ସରକାର ଦୃଷ୍ଟି ଦେଲେ ଆହୁରି ଭଲ ହୁଅନ୍ତା। ଜଣେ ଆର୍ଟ କଲେଜ ପାସ୍ କଲା ପରେ ତାର କାହିଁ କୋଉଠି କ'ଣ ସେ ଚାକିରି ବାକିରି ବିଶେଷ ନାହିଁ, କମ୍ପାନୀ ନାହିଁ, ଫ୍ୟାକ୍ଟରୀ ନାହିଁ, କିଛି ନାହିଁ। ତେଣୁ ଶ୍ରୀକ୍ଷେତ୍ରରେ କିଛି ଏମିତି ଆଖି ଦୃଶିଆ କମ୍ପାନୀ ହଉ ବା ଇଣ୍ଡଷ୍ଟ୍ରି ହଉ ହେଲେ ସେଥିରେ ଆମର ପିଲାମାନେ ସେଠି କଳା ପ୍ରଦର୍ଶନ କରିକିରି ନିଜ କୁଟୁମ୍ବ ପୋଷିପାରିବେ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଅଧୀନରେ ପରିଚାଳିତ ଆମର ଓଡ଼ିଶା ଲଳିତ କଳା ଏକାଡେମୀର ସଚିବ ଭାବରେ ବର୍ତ୍ତମାନ ମୁଁ ଅବସ୍ଥାପିତ ହେଇଛି। ଏବଂ ବର୍ତ୍ତମାନ ଯେଉଁ ସମୟ ଆସିଛି ଯେ ସ୍ନାନ ପୂର୍ଣ୍ଣିମା, ପବିତ୍ର ସ୍ନାନ ପୂର୍ଣ୍ଣିମା, ଏଇ ଅବସରରେ ଆମର ଏକ ଚିତ୍ରକଳା ପ୍ରଦର୍ଶନୀ, ତାଙ୍କରି ଯେଉଁ ଶ୍ରୀଜଗନ୍ନାଥ ହେଉଛନ୍ତି ଷୋଳ କଳାର ଅଧିକାରୀ, ଯେଉଁଟାକି ଆମର ଓଡ଼ିଆମାନଙ୍କର ପୂର୍ଣ୍ଣ ବିଶ୍ୱାସ, ତେଣୁ ସେଇ କଳାର ଦେଶ ବା କଳା କ୍ଷେତ୍ରରେ ଆଜି ଆମ ଏକାଡେମୀ ପ୍ରୟାସ କରିଛି ଏକ ତାଙ୍କରି ପରମ୍ପରା ସଂସ୍କୃତି ଉପରେ ଏକ ଚିତ୍ରକଳା ପ୍ରଦର୍ଶନୀ ଆୟୋଜନ କରିବା ପାଇଁ। ଏବଂ ଏଇଥିପାଇଁ ଯେ ବର୍ତ୍ତମାନ ପର୍ଯ୍ୟଟକଙ୍କ ଭିଡ଼ ବହୁଳ ପରିମାଣରେ ହେଇଥାଏ ପୁରୀରେ, ଏବଂ ସେମାନେ ଆସିକି ଆମର ଏଇ ଚିତ୍ରକଳାର ଉତ୍କର୍ଷତାକୁ ମାନେ ପୂର୍ଣ୍ଣ ମାତ୍ରାରେ ଅନୁଭବ କରିବେ, ଏହା ହେଉଛି ଆମର ମାନେ ପ୍ରୟାସ। ଜୟ ଜଗନ୍ନାଥ। ମୁଁ ପ୍ରଥମତଃ ଲଳିତ କଳା ଏକାଡେମୀ
ओडिशा गवर्नमेंट को धन्यवाद देबी जे एठी गोटे आमको प्लाटफर्म देइछंती ओडे एग्जिबिशन होइछि किसी ना सिंपल स्नान पूर्ण पई जगन्नाथ को आम डेडिकेटेड करके एग्जिबिशन करूछु। जगन्नाथ संस्कृति आउ किसी ना जगन्नाथ संस्कृति पर विभिन्न प्रकार पेंटिंग होइछि टूरिस्ट मैंने आसवे देखिए जानवे जगन्नाथ संस्कृति पर टूरिस्ट मान कौचि पूरीर लोकल आर्टिस्ट मान कौचि लोकल आर्ट लवर्स कौन आसतु एग्जिबिशन को देखता।